କଳିଯୁଗ ଯେବେ ଆସିବ, ଏବେ ତ କଳିଯୁଗ ଶିଶୁ ଅବସ୍ଥା ଭାଇ, କିଛି ଲୋକ ମଝିରେ ଏଇ କଥା ପ୍ରବଚନରେ କହି କହି ତାଙ୍କ ଭେଜା ଖାଇଗଲେ, କହିଲୁ ମଝିରେ କହିଲେଣି କଳିଯୁଗ ଉପୁଡ଼ିଯିବ ଭାସିବ। ହଁ, ଅନେକ ମିଡ଼ିଆ ବାଲା ମଧ୍ୟ ମଝିରେ ପଚାରିଥିଲେ, କୁଛ ନେଇ ହବନି, କେବେ କିଛି ହବାରି ନାହିଁ। ସେମିତି ବି ଘରଟି କରିଛ, ଆମେ କିଛି ବର୍ଷ ପରେ କଲର ଟିକେ ଦଉ, ଘରେ କଲର ଦଉ, ଟିକେ ଚେଞ୍ଜ ଚାଞ୍ଜ କରିଦଉ, ସ୍କିନ୍ ଚେଞ୍ଜ କରିଦଉ, ଡୋର ଚେଞ୍ଜ କରିଦଉ, ୱିଣ୍ଡୋ ଚେଞ୍ଜ କରିଦଉ, ବା ସେଇଭଳି ଈଶ୍ୱରଙ୍କ ବିଶ୍ୱ ତିଆରି କରିଛି ସୁନ୍ଦରଟା, ସୁନ୍ଦର ବିଶ୍ୱ, ସେ ଟିକେ ସଜାଡ଼ି ଦେବେ, କେତେବେଳେ କଲର ଟିକେ ଦେଇଦେବେ, କେତେବେଳେ ଝଡ଼ାଝଡ଼ି କରିଦେବେ। ତ ସେଇଭଳିଆ ଯେ ଝଡ଼ାଝଡ଼ି କଲେ ବାତ୍ୟା ବନ୍ୟା ତୋଫାନ ଏସବୁ ହୁଏ, ତାପରେ ଯିଏ ସୁନ୍ଦର ସୃଷ୍ଟି ତିଆରି କରିଛି ସିଏ କାହିଁ ଭାଙ୍ଗିବ ଭାଇ? ଏବେ ଗୋଟେ ନୂଆ ଘର ଜଣେ ବାବୁ ତିଆରି କଲେ, ହେଲେ ଆଜ୍ଞା ନୂଆ ଘର ହେଉଛି ବଢ଼ିଆ ପ୍ରସାଦ ଆସିଲା, ଠିକ ଘର ହେଇଗଲା, ଆଜ୍ଞା ଘର ହେଇକି ରହିଗଲୁ ବହୁତ ବଢ଼ିଆ। ତ ସେ ଘରଟା କରିଛି କ'ଣ ଭାଙ୍ଗିଦେବ 4-5 ବର୍ଷରେ? ସେ ଚାହିଁବ ମୋ ଘର ଆହୁରି କେମିତି ସୁରକ୍ଷିତ, ସୁରକ୍ଷା ଦେବି, ସୁରକ୍ଷିତ ରହୁ। ତ ଭାଇ ସେଆଡ଼କୁ ମୁଁ ଯାଉନି। ତ କଳିଯୁଗ ତ ବର୍ତ୍ତମାନ ସେମିତି କହିଲେ ଶିଶୁ ଅବସ୍ଥା, ଏବେ ଏବେ ତ ଲୋକ ମାନେ ଖୁସିରେ ଭଗବାନଙ୍କୁ ଡାକୁଛନ୍ତି, ସମସ୍ତ ଧର୍ମ ଲୋକ ଡାକୁଛନ୍ତି, ସମସ୍ତ ଜାତି ଲୋକ ଡାକୁଛନ୍ତି, ସମସ୍ତଙ୍କର ଅଧିକାର ଅଛି, କାରଣ ଈଶ୍ୱର ଏକ। ଏବେ କହିଲି ନା ଈଶ୍ୱର ଏକ, ନାମ ଅନେକ, ଜୟ ରାମ ଜୟ କୃଷ୍ଣ, ଜୟ ଈଶ୍ୱର ଏକ ନାମ ଅନେକ। ତମେ ଯୋଉ ନାମରେ ଡାକ, ଯୋଉ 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 ଭାଷାରେ ଡାକ, ଯୋଉ ଭାବରେ ଡାକ, ଭଗବାନ ନା ମୁଁ କହେ ନା ଭଗବାନ ସବୁ ଜାଣନ୍ତି ଭାଇ। ସେ ଭାବର ଭୁକା, ତୁ କେତେ ମାତ୍ରାରେ ଭାବ ଦଉଛୁ, ତୁ କେତେ ମାତ୍ରାରେ ଡାକୁଛୁ,